ଆଜି 75 ଦିନ ହେଲା ସେ ମୃତ୍ୟୁବରଣ କଲେଣି। ସେ ବିଷୟରେ ଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତଦନ୍ତ ସେଠି ଡିଏଫ୍ଓକୁ ଅନ୍ୟତ୍ର ବଦଳି କରାଯାଉ, ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆରେଷ୍ଟ କରାହେଉନି, ଆଉ ତଦନ୍ତ ମୂଳରୁ କରାଯାଉ। ସେ ଡିବି ପାରାଳାକ୍ଷମଣ୍ଡି ଅଫିସର ଯେଉଁ ଏସ୍ଏଫ୍ ଭାସ୍କର ରାଓ, ଆଉ ଆମର ସେଇ ରୁଷିଆ ମନ୍ମଥ କୁମ୍ଭ, ଆଉ ସେ ପୂର୍ବତନ ସିକ୍ୟୁରିଟି ଗାର୍ଡ ଗଙ୍ଗା ପ୍ରଧାନ, ଆଉ ମାଳି ଡ୍ରାଇଭର, ଆଉ ତହସିଲଦାର, ଆଉ ଓଆଇସି ମମତା ପଣ୍ଡା, ଆଉ ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଏମାନଙ୍କୁ ସବୁ ତଦନ୍ତ ପରିସରକୁ ଅଣାଯାଇକି ତଦନ୍ତ କରାଯାଉ। ଡିଜିଙ୍କୁ ବି କାଗଜ ଦେଲୁ, ଦାବି ପତ୍ର ଦେଇକି ଏକଥା କହିଲୁ, କହିଲେ ହଉ ଠିକ୍ ଅଛି ଆମେ ଦେଖୁଛୁ। ଆଉ ନା ସେ ଆଉ ତ ଅଧିକା ଚାହିଁବୁ କ'ଣ, ଆମକୁ ନ୍ୟାୟଟା ଦରକାର, ଆମର ତ ଛୁଆ ଚାଲିଗଲା, ଆମକୁ ନ୍ୟାୟ ଦରକାର। ତଦନ୍ତ ହେଉନି ବୋଲି ଟିକେ ସଞ୍ଜାଉ, ସେ ବିଷୟରେ ବି କହିଲୁ ସାର୍, ସ୍ଥାନୀୟ ମୂଳରୁ ତଦନ୍ତ କରାଯାଉ, ସେଇ ପାରାଳାକ୍ଷମୁଣ୍ଡିରୁ ଫରେଷ୍ଟ ଡିଭିଜନ ଅଫିସରୁ ତଦନ୍ତ କରାଯାଉ।